ଦେଶର ସବୁଠାରୁ ସୁନ୍ଦର ଗାଁ, ଗାଁର ଘରଦ୍ୱାର ସବୁ ଚିକ୍ ଚିକ୍, ଗାଁଟି ହେଉଛି ଭଗବାନଙ୍କ ବଗିଚା। ଗାଁ ସବୁବେଳେ ସୁନ୍ଦର, ସେଥିପାଇଁ ଆମେ ଛୁଟି ହେଲେ ଗାଁକୁ ଯାଉ। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଆମ ଦେଶର ସବୁଠାରୁ ସୁନ୍ଦରିଆ ଗାଁ କେଉଁଟା? ସେହି ଗାଁର ନାଁ ହେଉଛି ମାଉଲିନୋ, ଯାହାର ରାସ୍ତାଘାଟ ଘରଦ୍ୱାର ସବୁ ଚିକ୍ ଚିକ୍। ଏଥିପାଇଁ ଏ ଗାଁ ପୁରସ୍କୃତ ମଧ୍ୟ ହୋଇଛି। ଗାଁରେ ରହିବାକୁ କାହାକୁ ବା ଭଲ ନ ଲାଗେ। ମଣିଷ ଯେତେ ଆଧୁନିକତ୍ୱକୁ ଛୁଇଁଲେ ମଧ୍ୟ ଗାଁରେ ରହିବାକୁ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ଛୁଟି ମିଳିଲେ ଲୋକେ ସହରୀ ଜୀବନ ଛାଡ଼ି ଗାଁର ଶାନ୍ତ ସବୁଜ ପରିବେଶକୁ ଉପଭୋଗ କରିବାକୁ ଭଲ ପାଆନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏକ ଗାଁ ବିଷୟରେ ଜଣାଇବୁ, ଯେଉଁ ଗାଁର ଘରଠାରୁ ଆରମ୍ଭ କରି ରାସ୍ତାଘାଟ ସବୁ ପରିଷ୍କାର। ଏହି ଗାଁକୁ ଭଗବାନଙ୍କ ବଗିଚା ବୋଲି ମଧ୍ୟ କୁହାଯାଏ। 2003 ମସିହାରେ ମାଉଲିନୋ ଗାଁକୁ ବିଶ୍ୱର ପରିଷ୍କାର ଗାଁ ଭାବେ ପୁରସ୍କାର କରାଯାଇଥିଲା। ଏହି ଗାଁରେ ସବୁ ଲୋକ ସ୍ୱାକ୍ଷର। ଗାଁରେ ରିସାଇକେଲ ହୋଇପାରୁନଥିବା ପ୍ଲାଷ୍ଟିକ ବ୍ୟାନ୍ ହୋଇଛି। ଗାଁ ଯେମିତି, ଗାଁର ଲୋକ ମଧ୍ୟ ସେମିତି ସ୍ୱଚ୍ଛତାକୁ ବଜାୟ ରଖନ୍ତି। ଗାଁର ପ୍ରତି ଘରେ ଶୌଚାଳୟ ଏବଂ ପାଉଁଶ ନିର୍ମିତ ଡଷ୍ଟବିନ୍ ରହିଛି। ପରିବାରର ସବୁ ଲୋକ ଦୈନିକ ଗାଁର ସଫେଇରେ ସାମିଲ ହୁଅନ୍ତି। ସଫେଇ ନକଲେ ଘରେ ଖାଇବାକୁ ମିଳେନି। ମାଉଲିନୋ ଗାଁକୁ ଯଦି ଯିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ବର୍ଷର ସବୁ ସମୟ ଏହି ଗାଁକୁ ଯିବାକୁ ଅନୁକୂଳ। କିନ୍ତୁ ବର୍ଷା ଦିନେ ଏହି ଗାଁକୁ ଯିବାର ମଜା ଅଲଗା। ଗାଁର ଚାରିପାଖ ସବୁଜମୟ ପରିବେଶ ହୋଇଥାଏ। ତେବେ ଆପଣଙ୍କୁ ଏହି ଗାଁର ଷ୍ଟୋରିଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ବ୍ୟୁରୋ ରିପୋର୍ଟ, ଅର୍କସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ହଉ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନ କର, ସୋମବାରରୁ ଶୁକ୍ରବାର ରାତି 8:30।